ଜଗନ୍ନାଥ। ଆପଣ ଟପିକ ଜାଣିପାରୁଥିବେ, ଟାଇଟଲ ଦେଖି ଜାଣିପାରୁଥିବେ ଟପିକଟା ଆକ୍ଚୁଆଲି କ'ଣ। ଓମେଗା 3 ଆଉ ଓମେଗା 6। ଓମେଗା 3 କ'ଣ, ଓମେଗା 6 କ'ଣ? ଦୁଇଟା ହେଲା ଗୋଟେ ଟାଇପର ଫ୍ୟାଟି ଏସିଡ୍। ଓମେଗା 6ଟା ଆଉ ଓମେଗା 3 ଭିତରେ ଡିଫରେନ୍ସ ହେଲା, ଓମେଗା 6 ଯୋଉଟା ଅଛି ଆମର, ଏଟା ଆମେ ଡେଲି ଲାଇଫରେ ଆମେ ଇନଟେକ୍ କରୁ, ମାନେ ଆମେ ଖାଇବାରେ ସେଇଟା ସବୁବେଳେ ନେଉ। ତ ଓମେଗା 3 ଯୋଉଟା ଅଛି ଆପଣଙ୍କ ଫ୍ୟାଟି ଏସିଡ୍, ଆମେ ଡେଲି ଲାଇଫରେ ନେଇପାରୁନା। ଏଟାକୁ ଆମକୁ ନେବାକୁ ପଡ଼େ, କାରଣ ସେଇ ଟାଇପର ଫୁଡ୍ ଆମ ଡେଲି ଲାଇଫଷ୍ଟାଇଲରେ, ଡେଲି ଖାଇବା ପିଇବାରେ ଆମେ ନେଇପାରୁନା। ତ ଡିଫରେନ୍ସ କ'ଣ? ଡିଫରେନ୍ସ ହେଲା ଏଇଆ କି ଏଇଟା ସବୁବେଳେ ଆମ ବଡିରେ ମହଜୁଦ ଥାଏ ଓମେଗା 6, ଆଉ ଓମେଗା 3ଟା ବହୁତ କମ୍ ମହଜୁଦ ଥାଏ। ତ ଓମେଗା 3ଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଓମେଗା 6 ତ ସବୁବେଳେ ବଡି ଭିତରେ ଅଛି, ଓମେଗା 3ଟା ଇମ୍ପୋର୍ଟାନ୍ସ କ'ଣ? ଓମେଗା 3 ଆଉ ଓମେଗା 6ର ଗୋଟେ ବାଲାନ୍ସ ରେସିଓ ଅଛି। ସେ ଗୋଟେ ବାଲାନ୍ସ ରହେ, ମାନେ ଦିଟା ଯାକ ସମାନ ବାଲାନ୍ସ ରହିବା ଦରକାର। ଆମ ହ୍ୟୁମାନ ବଡି ଭିତରେ, ଆମ ମାନେ ମଣିଷ ଶରୀର ଭିତରେ ସବୁବେଳେ ଓମେଗା 6 ଯେଉଁ ଲେଭେଲ ଦରକାର, ଓମେଗା 3 ବି ସେଇ ଲେଭେଲ ଦରକାର। ଆପଣଙ୍କୁ ଦେଖେଇବି, ଗୋଟେ ହ୍ୱାଇଟ୍ ବୋର୍ଡରେ ଏକ୍ଜାମ୍ପଲ ଦେଇ ଦେଖେଇବି କେମିତି ହବା ଦରକାର ସେଇଟା। ଏଇଟା ତା ରେସିଓ ଦେଖେଇବି ଆପଣ, ବାଲାନ୍ସ ରେସିଓଟା, ଯୋଉଟା କି ଆପଣଙ୍କର ମୁଁ ଗ୍ରାଫ ଗୋଟେ ବନେଇଛି। ଏକଡ଼ ସାଇଡରେ ଗୋଟେ ବ୍ଲାକ୍ କଲରର ଅଛି, ଏକଡ଼ ଗୋଟେ ଗ୍ରୀନ୍ କଲର ଅଛି। ଏଟା ମୁଁ ପଏଣ୍ଟ କରୁଛି ଓମେଗା 6, ଏଟା ହେଲା ଓମେଗା 3। ତ ଜିନିଷ ହେଲା କି ଆପଣଙ୍କର ଯେତେବେଳେ ହ୍ୟୁମାନ ବଡିରେ ସବୁବେଳେ ଓମେଗା 6 ଯେତିକି ମେଣ୍ଟେନ ରହିବ। ଓମେଗା 6 କୋଉଠୁ ଆସେ? ଆମେ ଯୋଉ ଡେଲି ଲାଇଫରେ ଖାଉ, ମାଛ ଖାଉଠୁ, ମାଛଠୁ ଆରମ୍ଭ କରି ବରା, ସିଙ୍ଗଡ଼ା, ଆଳୁଚପ, ଡେଲି ଲାଇଫରେ ଆମେ ମିଲ୍ ଖାଉ, ଡିନର ଖାଉ, ଲଞ୍ଚ କରୁ, ଯାହା ବି କରୁ, ସେଇଥିରୁ ଯୋଉ ତେଲ ଜିନିଷ ଅଛି କି ଯୋଉ ଜିନିଷ ଅଛି ଆପଣଙ୍କ ତେଲ ଟାଇପ ଜାତୀୟ ଜିନିଷ, ସେଇଥିରୁ ସବୁବେଳେ ଆମକୁ ଓମେଗା 6 ମିଳେ। ଓମେଗା 6 ମିଳେ, ଆଉ ଯେତେବେଳେ ସେ ମିଳେ, ଆଉ ସବୁବେଳେ ଓମେଗା 6 ର ହ୍ୟୁମାନ ବଡି ଭିତରେ ଓମେଗା 6 ସବୁବେଳେ ଅଧିକ ଥାଏ, ଏଇ ରେଟ୍ରେ ଥାଏ। ଆଉ ତ ସାଇନ୍ସ କହୁଛି, ଆକର୍ଡିଂ WHO science କହୁଛି, ଆପଣଙ୍କ ହେଲ୍ଥ ସାଇନ୍ସ କହୁଛି, ଆପଣଙ୍କ ଫୁଡ ସାଇନ୍ସ କହୁଛି ଯେ ଓମେଗା 6 ଯେତିକି ରହିବ, ଓମେଗା 3 ବି ସେତିକି ବାଲାନ୍ସରେ ରହିବ। ସେଇ ସେମ୍ ବାଲାନ୍ସ ଯେତିକି ଇଏ ରହିଲା ଓମେଗା 6, ଓମେଗା 3 ବି ସେଇ ଲେଭେଲରେ ରହିବା ଦରକାର। କିନ୍ତୁ କଣ ହଉଛି ନା, ଯେହେତୁ ଆମେ ଡେଲି ଲାଇଫରେ ଓମେଗା 6 ଇନଟେକ୍ କରୁଛେ, ଖାଇବାରେ ନଉଛେ ଆମେ ସବୁବେଳେ ସବୁ, ସେତିକିବେଳେ କଣ ହଉଛି ନା ଆମେ ଓମେଗା 6ଟା କେବେ ନେଇପାରୁନେ, କାରଣ ଓମେଗା 6 ର ବହୁତ ଭାରିଆଣ୍ଟ ସୋର୍ସ ଅଛି ଆଉ ସେଟା ବି ଆମେ ଡେଲି ଲାଇଫରେ ନେଇପାରୁନେ। ଯେତେବେଳେ ନ ନେଇପାରୁଛେ, କଣ ହଉଛି ନା ଆପଣ ଓମେଗା 6ଟା କଣ ହଉଛି ନା ଏଇ ଲେଭେଲରେ ପଳେଇ ଆସୁଛି। ଏଇ ଲେଭେଲରେ ଓମେଗା 6ଟା, ଓମେଗା 3, ସରି, ଓମେଗା 3ଟା ଏଇ ଲେଭେଲ ପଳେଇ ଯାଉଛି। ଯେହେତୁ ଯେତେବେଳେ ଓମେଗା 3 ଏଇ ଲେଭେଲରେ ପଳେଇ ଆସୁଛି, ଟଚ୍ କଲି, ଟଚ୍ କଲା ବେଳକୁ ଆପଣଙ୍କର ଗ୍ୟାପ୍ କେତେ ହଉଛି? ଯେତେବେଳେ ଏଇ ଲେଭେଲରେ ମନେକର ରହିଗଲା, ଆପଣଙ୍କର ରହିଗଲା, ଯେତେବେଳେ ଆପଣ ଓମେଗା 3 ଏଇ ଲେଭେଲ ଆପଣ ବଡିରେ ଅଛି ଆଉ ଓମେଗା 6 ଏଇ ଲେଭେଲ ଅଛି, ତାହେଲେ ଗ୍ୟାପ୍ କେତେ ରହିଲା? ଏତିକି ଗ୍ୟାପ୍ ରହିଗଲା। ଗ୍ୟାପ୍ ଏତିକି ରହିଲା। ଏଇ ଯୋଉ ଗ୍ୟାପ୍ ରହିଗଲା, ଯୋଉ ଆପଣଙ୍କର ଓମେଗା 6, ଓମେଗା 3 ର ଗ୍ୟାପ୍, ଏଇ ଗ୍ୟାପ୍ଟା ଆପଣଙ୍କର ରୋଗ କ୍ରିଏଟ୍ କରିବ, ଡିଜିଜ୍ କ୍ରିଏଟ୍ କରେ, ରୋଗ ଯୋଉଟା କି ରୋଗ ଆପଣଙ୍କ କ୍ରିଏଟ୍ କରେ। ତ ସେ ପାଇଁ ସବୁବେଳେ ଓମେଗା 6 ଯେତିକି, ଓମେଗା 3 ଯେତିକି, ଯଦି ଆପଣଙ୍କ ବଡିରେ ଓମେଗା 3 ଏତିକି ଲେଭେଲ ଅଛି, ତାହେଲେ ଏଇ ଗ୍ୟାପ୍ଟାକୁ ଆପଣ ଯଦି ମେଣ୍ଟେନ୍ କରି କରି ଆସିବେ, ସବୁବେଳେ ସମାନ ଭାଗ ବାଲାନ୍ସ କରି କରି, ଯେତେବେଳେ ଆପଣ ହ୍ୟୁମାନ ବଡି ବାଲାନ୍ସ କରି କରି ଆସିବ, ସେତେବେଳେ ଆପଣଙ୍କୁ କିଛି ଲାଇଫଷ୍ଟାଇଲ ଡିଜିଜ୍ ଆସିବନି। ଆପଣଙ୍କର ଯେମିତି ବ୍ଲଡ ପ୍ରେସର ତ ଆପଣଙ୍କ ଲାଇଫଷ୍ଟାଇଲ ଡିଜିଜ୍, ଲାଇଫଷ୍ଟାଇଲ ଆପଣ ଯେବେ ବୟସ ବଢି ବଢି 30, 40, 50, 50 ବର୍ଷ ପର୍ଯ୍ୟନ୍ତ ଡେଉଁଛି, ଯୋଉ ଯୋଉ ରୋଗ ଗୁରା ମନକୁ ମନ ତିଆରି ହେଇକି ଆସୁଛି, ସେଇ ରୋଗ ଗୁରା ଆପଣଙ୍କର କ୍ରିଏଟ୍ ହବନି, ତିଆରି ହବନି। ସେଥିପାଇଁ ବହୁତ ଏସେନ୍ସିଆଲ ଓମେଗା 3। ତ ଏ ସବୁବେଳେ ଏଇ ସମାନ ବାଲାନ୍ସ ରହିବା ଦରକାର। ଏଇ ଯୋଉ ଗ୍ୟାପ୍ଟା ଯଦି ରହିଗଲା, ତାହେଲେ କେହି ଡକ୍ଟର ବି ଆପଣ ବଞ୍ଚେଇ ପାରିବେନି। କି ଆମର ଲାଇଫଷ୍ଟାଇଲ ଡିଜିଜ୍ ହେଲା, ଆମର ଡାଇବେଟିକ୍ ହେଇଗଲା, ଆପଣଙ୍କର ବ୍ଲଡ ପ୍ରେସର ହେଇଗଲା, ହାର୍ଟ ଆଟାକ୍ ହେଇଗଲା, ଏମିତି ବହୁତ ସାରା ଜିନିଷ ଯୋଉଟା କି ଓମେଗା 3 ଅଭାବରୁ ହୁଏ। ଓମେଗା 3 ଫ୍ୟାଟି ଏସିଡ୍ ଅଭାବରୁ ହୁଏ, ଆଉ ସେଇ ଫ୍ୟାଟି ଏସିଡ୍ ଅଭାବରୁ ହିଁ ସେ ରୋଗ ଜେନେରେଟ୍ ହୁଏ। କାରଣ ଓମେଗା 6 ତ ସବୁବେଳେ ବଡି ଭିତରେ ଅଛି, ଓମେଗା 3 ସବୁବେଳେ ନେବା ଦରକାର ଆମକୁ। ଆମେ ଓମେଗା 3 ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ଯେତେବେଳେ ଲୋକଙ୍କୁ କିଛି ଲାଇଫଷ୍ଟାଇଲ ଡିଜିଜେସ୍ ଲାଇକ୍ ଡାଇବେଟିକ୍ କହିଗଲି, ଯୋଉଟା ଯୋଉଟା ସବୁ କହିଲି ଆପଣଙ୍କୁ, ସେଇ ଟାଇପର ଡିଜିଜ୍ ହେଲା ପରେ ହିଁ ସେମାନେ ଓମେଗା 3 ନେବା ଷ୍ଟାର୍ଟ କରନ୍ତି। ସବୁବେଳେ ଆଗରୁ ଓମେଗା 3ଟା ଏସେନ୍ସିଆଲ। ଆପଣଙ୍କୁ ରୋଗ ଥାଉ କି ନଥାଉ, ସବୁବେଳେ ଓମେଗା 3ଟା ନେବା ହିଁ ଦରକାର। ଆପଣ ବାକି ଇଣ୍ଟରନେଟ୍ ସବୁ ଜିନିଷ ମିଳିଯିବ। ଓମେଗା 3 ର ସୋର୍ସ କ'ଣ? ଆପଣଙ୍କର କୋଲ୍ଡ ୱାଟରରେ, ମାନେ ଆଟଲାଣ୍ଟିକ ମହାସାଗରଠୁ ଆରମ୍ଭ କରି ଯୋଉ ମହାସାଗର ଯୋଉଠି ଥଣ୍ଡା, ମାନେ ମେରୁ ଅଞ୍ଚଳ, ଇକ୍ୱେଟର ଜାଗା, ଇକ୍ୱେଟର ଜାଗା ସବୁ, ସେଇ ଜାଗାରେ ପୁରା ଥଣ୍ଡା ପାଗ ଥାଏ, ପୁରା ବରଫ ପଡେ। ସେଇ ଯୋଉ କୋଲ୍ଡ ୱାଟରରେ ମାଛ, କିଛି ମାଛ ଥାଆନ୍ତି, ସଲମନ ମାଛ ଥାଆନ୍ତି, ମାକ୍ରେଲ ମାଛ ଥାଆନ୍ତି, ଆପଣଙ୍କର ସାର୍ଡିନ୍ ଏମିତି ଟାଇପ୍ର ମାଛ ଥାନ୍ତି। ଏମିତି ବହୁତ ସାରା ଅଲଗା ବି ସୋର୍ସେସ୍ ଅଛି। ସାଇଡ଼୍ରେ ଆପଣଙ୍କୁ ଦେଖାଉଛି, ଏଇ ଜାଗାରେ ଦେଖାଉଛି। ଏଇସବୁ ସୋର୍ସେସ୍ରୁ ଆପଣ ପାଇପାରିବେ। ସୋୟାବିନ୍ ଅଏଲ୍ରୁ ପାଇପାରିବେ ଆପଣ, ଫ୍ଲାକ୍ସିଡ୍ ଅଏଲ୍ରୁ ପାଇପାରିବେ, ଫ୍ଲାକ୍ସିଡ୍ ସିଡ୍ରୁ ପାଇପାରିବେ। ଆଉ ଆପଣଙ୍କର ଯୋଉଟା ଅର୍କଟ ଅକ୍ରୋଟ ଅକ୍ରୋଟ ଅକ୍ରୋଟରୁ ବି ପାଇପାରିବେ। ଏମିତି ବହୁତ ସାରା ଜିନିଷ ଅଛି, ଆମେ ଓମେଗା 3 ଇନଟେକ୍ କରିପାରିବା। ଆଉ ସେଇଥିରେ ଇନଟେକ୍ କଲେ ଆମକୁ ବଡିରେ ଫ୍ୟୁଚରରେ କିଛି ରୋଗ ହବନି। ଯାହା ତ ହେଇଛି ଖାଉଛନ୍ତି ଖାଉଛନ୍ତି, ବାକି ସବୁବେଳେ ସେଇ ଓମେଗା 3ଟା ବହୁତ ବଡି ପାଇଁ ବହୁତ ଏସେନ୍ସିଆଲ। ବାଲାନ୍ସ ମେଣ୍ଟେନ୍ ନ କଲେ ରୋଗ ହିଁ ଆସ୍ତେ ଆସ୍ତେ ହବ। ଆଉ ଆମେ ରୋଗ ହେଲା ପରେ ଆମେ ମେଡିସିନ ନ ପାଇବା ନବା ଅପେକ୍ଷା ଆଗରୁ ଆମେ ତାକୁ ରେଡି କରି ରଖିବା, ଆମ ବଡିକୁ ଠିକସେ ମେଣ୍ଟେନ୍ କରି ରଖିବାର ଅଛି। ଯୋଉଟା କୁହନ୍ତି, "Prevention is better than cure." ଏଇଟା କ୍ୟୁର କରିବାର ବାଟକୁ ଛାଡ଼ିକି ପ୍ରିଭେନ୍ସନ୍ ଆଡ଼କୁ ଯାଆନ୍ତୁ। ଆପଣ ଓମେଗା 3 ଡେଲି ଇନଟେକ୍ କରିବେ, ଆପଣ ଆଗକୁ ଯାଇକି କିଛି ବି ଆପଣଙ୍କୁ ରୋଗ ହବନି। ଓମେଗା 3ର ବେନିଫିଟ୍ ଏତେ କି ଆପଣ ପାଖାପାଖି 60ରୁ 62ଟା ରୋଗ ଅଛି, ତାକୁ ଭଲ କରିଦେବ। ସେଇ ଟାଇପ୍ର ରୋଗକୁ କିଛି ଭଲ କରିଦେବ। ତ ଭିଡ଼ିଓରେ ଏତିକି। ବାକି ଆପଣ ତ ଓମେଗା 3ର ସୋର୍ସ ବିଷୟରେ ଡିଟେଲ୍ସ ଆପଣ ଇଣ୍ଟରନେଟରୁ ପାଇଯିବେ। Thank you, Jay Jagannath. Video ଯଦି ଭଲ ଲାଗିଥିବ, ସେୟାର କରିବାକୁ ଭୁଲିବେନି।